ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓରତି ଗ୍ରାମ ପଞ୍ଚାୟତର କଟିଲ ଗ୍ରାମରେ ନୂତନ ରାଧାକୃଷ୍ଣ ମନ୍ଦିର ଯଥା ପୂଜାବିଧି ଅନୁଯାୟୀ ବୁଟୁ ନନା ଓ ରବି ନନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୁରୋଧା ଭାବେ ବ୍ରଜମୋହନ ପଣ୍ଡା ଓ ଗୀତାଞ୍ଜଳି ପଣ୍ଡାଙ୍କ ସମେତ ରଞ୍ଜନ କୁମାର ପଣ୍ଡା, ଉମେଶ କୁମାର ପଣ୍ଡା, ରମାକାନ୍ତ ପଣ୍ଡା, ଧନଞ୍ଜୟ ଷଡ଼ଙ୍ଗୀ, ଭବାନୀ ଶଙ୍କର ପଣ୍ଡା, ଖଗେଶ୍ୱର ପଲେଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ଉତ୍ସବଟିକୁ ପରିଚାଳନା କରିଥିଲେ। ନିଶ୍ଚିନ୍ତ କୋଇଲିରୁ ହରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏନ୍ କେ ନ୍ୟୁଜ।